राधा कृष्ण के प्रेम की कहानी। କୃଷ୍ଣଙ୍କ ଠାରୁ ରାଧା ଏବଂ ରାଧାଙ୍କ ଠାରୁ କୃଷ୍ଣକୁ କେହି ଅଲଗା କରିପାରିବେ ନାହିଁ। ଦୁହେଁ ଯୋଡ଼ି ଯୁଗ ଯୁଗ ଧରି ରହିଆସିଛି। ହେଲେ ସମୟ ଓ ସମ୍ପର୍କର ଡୋରି ପାଇଁ ଏମାନେ ଏକାଠି ହୋଇପାରିନଥିଲେ। କାହିଁକି ଶ୍ରୀକୃଷ୍ଣ ଓ ରାଧାଙ୍କର ବିବାହ ହୋଇନଥିଲା? କ'ଣ ରହିଛି ଏହା ପଛରେ ରହସ୍ୟ? ଚାଲନ୍ତୁ ଜାଣିବା। କୃଷ୍ଣଙ୍କ ପିଲାଦିନ ବୃନ୍ଦାବନର ଗଳିରେ କଟିଥିଲା। ସେଠାରେ ଗୋପୀଙ୍କ ସହ ଲୀଳାଖେଳା କରୁଥିବା ବେଳେ କୃଷ୍ଣଙ୍କୁ ଦେଖିବା ମାତ୍ରେ ସଭିଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ସହିତ ନଟଖଟ କୃଷ୍ଣ ଅନେକ ଦୁଷ୍ଟାମି କରି ସମସ୍ତଙ୍କୁ ଅସୁବିଧାରେ ପକାଉଥିଲେ। ହେଲେ କୃଷ୍ଣଙ୍କ ପାଇଁ ହିଁ ବୃନ୍ଦାବନରେ ହସ ଖୁସର ମାହୋଲ ରହିଥିଲା। ସୁମଧୁର ବଇଁଶୀ ବଜାଇ ଗୋପୀଙ୍କ ମନ ମୋହୁଥିଲେ ନନ୍ଦଲାଲା। କୃଷ୍ଣଙ୍କ ବଇଁଶୀରେ ସବୁଠାରୁ ଅଧିକ ମୋହିତ ହେଉଥିଲେ ରାଧା। ହେଲେ ରାଧା ଯେତିକି ପ୍ରେମ କୃଷ୍ଣକୁ କରୁଥିଲେ, ତାହାଠାରୁ ଅଧିକ ପ୍ରେମ କୃଷ୍ଣ ରାଧାଙ୍କୁ କରୁଥିଲେ। ରାଧା କୃଷ୍ଣଙ୍କ ଠାରୁ 5 ବର୍ଷ ବଡ଼ ଥିଲେ। ବୃନ୍ଦାବନ ନିକଟ ଏକ ଗାଁରେ ରହୁଥିବା ରାଧା ପ୍ରତିଦିନ କୃଷ୍ଣଙ୍କ ବଇଁଶୀ ବାଜିବା ମାତ୍ରେ ହିଁ ଧାଇଁ ଆସୁଥିଲେ। କୃଷ୍ଣ ଧୀରେ ଧୀରେ ବଡ଼ ହେବା ପରେ ତାଙ୍କୁ ବୃନ୍ଦାବନ ଛାଡ଼ିବାକୁ ପଡ଼ିଥିଲା। କ୍ରୂର କଂସକୁ ବଧ କରିବାକୁ ମଥୁରା ଯିବାକୁ ପଡ଼ିଥିଲା କୃଷ୍ଣଙ୍କୁ। ସେଠାରେ ନିଜର ପିତାମାତା କଂସ କବଳରୁ ରକ୍ଷା କରିବାକୁ ଯାଇଥିଲେ କୃଷ୍ଣ। ବୃନ୍ଦାବନରୁ କୃଷ୍ଣ ଯିବା ପରେ ଯେମିତି ନିସ୍ତବ୍ଧ ହୋଇଯାଇଥିଲା। ମା ଯଶୋଦା କାନ୍ଦି କାନ୍ଦି ଅଧୀର ହେଉଥିଲେ, କାରଣ କୃଷ୍ଣ ଥିଲେ ତାଙ୍କ ଜୀବନ। ଗୋପୀମାନେ ବି ଉଦାସ ଥିଲେ। କୃଷ୍ଣ ବଳରାମ ରଥରେ ବସି ମଥୁରା ଯିବାକୁ ବାହାରିବା ବେଳେ ଗୋପୀମାନେ ତାଙ୍କୁ ଘେରି ଯାଇଥିଲେ। କୃଷ୍ଣ କିନ୍ତୁ ରାଧାଙ୍କ ଚିନ୍ତାରେ ପଡ଼ିଯାଇଥିଲେ। ସେ ଭାବିଥିଲେ, ମଥୁରା ଯିବା ପୂର୍ବରୁ ରାଧାଙ୍କ ସହ ଥରୁଟିଏ ଦେଖା କରିକି ଯିବେ। ଠିକ୍ ସେଇଆ ହିଁ ହେଲା। ସମୟ ଦେଖିକି କୃଷ୍ଣ ଲୁଚି ଲୁଚି ରାଧାଙ୍କୁ ଦେଖା କରିବାକୁ ପଳାଇଲେ। ରାଧାଙ୍କୁ ସମ୍ମୁଖରେ ଦେଖି କୃଷ୍ଣ କିଛି ବି କହିପାରୁନଥିଲେ। ଶେଷରେ ରାଧାଙ୍କୁ ଓ ଗୋପୀଙ୍କୁ ବୁଝାଇବା ପରେ ମଥୁରା ଅଭିମୁଖେ ବାହାରିଥିଲେ କୃଷ୍ଣ। ଏପଟେ ବୃନ୍ଦାବନରୁ କୃଷ୍ଣ ଯିବା ପରେ ଖାଁ ଖାଁ ହୋଇଥିଲା ପୁରା ନଗରୀ। ନା ଥିଲା ଖୁସିର ମାହୋଲ, ନା ଗୋପୀଙ୍କ ସହ ରାସଲୀଳା ଜମିଥିଲା। ରାଧା କୃଷ୍ଣଙ୍କୁ ଝୁରି ଝୁରି ଦିନ କାଟୁଥିଲେ। ଏଇଭଳି ଭାବେ ଲମ୍ବା ସମୟ କଟିବା ପରେ ଆଗକୁ ଜୀବନରେ କ'ଣ ଘଟିବ, ତା କେବେ ବି ଭାବିନଥିଲେ ରାଧା। ଯେମିତି ସବୁ ଝିଅଙ୍କ ଜୀବନରେ ଘଟେ, ଠିକ୍ ସେପରି ରାଧାଙ୍କ ସହ ଘଟିଥିଲା। ମାତା ପିତା ରାଧାଙ୍କ ବାହାଘର ଠିକ୍ କରିଦେଇଥିଲେ। ବାପା ମାଙ୍କ କଥାରେ ଶେଷରେ ରାଜି ହୋଇ ରାଧା ବିବାହ କରିଥିଲେ। ବାହାଘର ପରେ ନିଜର ଜୀବନ ଘର ସଂସାରରେ କାଟିଥିଲେ ରାଧା। ହେଲେ କୃଷ୍ଣକୁ କିନ୍ତୁ ସେ ଭୁଲି ପାରିନଥିଲେ। ଦିନ, ମାସ, ବର୍ଷ ବିତିବା ପରେ ରାଧା ଟିକେ ବୃଦ୍ଧା ହୋଇ ଆସିଥିଲେ। ଥରେ ଏକ ରାତିରେ ଘରୁ ବାହାରି ଆସିଥିଲେ ରାଧା। ସବୁଆଡ଼େ ବୁଲି ବୁଲି ଘଞ୍ଚ ଜଙ୍ଗଲ ପାର ହୋଇ କୃଷ୍ଣଙ୍କ ଦ୍ୱାରିକା ନଗରୀରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ରାଧା କୃଷ୍ଣଙ୍କ ସହ ଦେଖା କରିବାକୁ ନିବେଦନ କରିଥିଲେ। କିନ୍ତୁ ଯେତେବେଳେ ସଭିଙ୍କ ଗହଣରେ ଥିଲେ, ରାଧା ତାଙ୍କୁ ଦେଖିଥିଲେ। ନନ୍ଦଲାଲା ରାଧାଙ୍କୁ ଦେଖିବା ପରେ ଖୁସିର ଠିକଣା ନଥିଲା। ସେତେବେଳେ ପରସ୍ପରକୁ କିଛି ବି କହିନଥିଲେ, ଖାଲି ଦେଖି ଚାହିଁ ରହିଥିଲେ। କୁହାଯାଏ ଯେ ରାଧା କିଏ ଥିଲେ, ଦ୍ୱାରିକାରେ ତାଙ୍କ ବିଷୟରେ କେହି କିଛି ବି ଜାଣିନଥିଲେ। ରାଧାଙ୍କ ଅନୁରୋଧ ପରେ କୃଷ୍ଣ ରହୁଥିବା ମହଲରେ ସେ ସେବିକା ଭାବେ କାମରେ ନିୟୋଜିତ ରହିଥିଲେ। ଦିନସାରା ମହଲରେ ଅନେକ କାମ କରିବା ପରେ ଯେତେବେଳେ ସମୟ ଓ ମୌକା ମିଳୁଥିଲା, ଦୂରରୁ କୃଷ୍ଣଙ୍କୁ ଦେଖି ଖୁସି ହୋଇଥିଲେ ରାଧା। ଧୀରେ ଧୀରେ କିନ୍ତୁ ରାଧାଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। କୃଷ୍ଣଙ୍କ ଠାରୁ ଦୂରେଇବାର ଭୟ ତାଙ୍କୁ ପୁଣି ଘାରିଥିଲା। ଏହା ଭାବି ଭାବି ରାଧା ଚିନ୍ତାରେ ଥିବାବେଳେ ତାଙ୍କର ବୟସ ବି ଗଡ଼ି ଚାଲିଥିଲା। ସେ ଆହୁରି ବୃଦ୍ଧା ହେବାରେ ଲାଗିଲେ। ଏଇସବୁକୁ ନେଇ ଚିନ୍ତାରେ ଥିବା ରାଧା ଦିନେ କୃଷ୍ଣଙ୍କ ମହଲ ଛାଡ଼ି ପଳାୟନ କରିଲେ। ସେ କେଉଁଠିକୁ ଯାଉଛନ୍ତି, କେଉଁ ଆଡ଼କୁ ଯିବେ, ତାହା ତ ଜାଣିନଥିଲେ। ନନ୍ଦଲାଲା ତ ସବୁ ଜାଣନ୍ତି। ଏ ସମ୍ପର୍କରେ କୃଷ୍ଣ ଅବଗତ ଥିଲେ। ଥରେ ଏକ ସ୍ଥାନରେ ବସି କୃଷ୍ଣଙ୍କ କଥା ଭାବୁଥିଲେ ରାଧା। କୃଷ୍ଣ ସାଙ୍ଗେ ସାଙ୍ଗେ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ରାଧା ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। କୃଷ୍ଣ ରାଧାଙ୍କୁ କହିଲେ, "ତୁମେ ସାରା ଜୀବନ ମୋତେ କିଛି ବି ମାଗିନାହ। ଆଜି ଯାହା ଇଚ୍ଛା ତାହା ମାଗ।" ସେତେବେଳେ ବି ରାଧା କିଛି ମାଗିନଥିଲେ, କାରଣ ରାଧା ଦୁନିଆ ଛାଡ଼ି ଯିବାକୁ ବସିଥିଲେ। କୃଷ୍ଣଙ୍କ ଅନୁରୋଧ ପରେ ରାଧା ତାଙ୍କୁ ଥରୁଟିଏ ବଇଁଶୀ ବଜାଇବାକୁ କହିଥିଲେ। ନନ୍ଦଲାଲା ବଇଁଶୀ ବଜାଇବା ପରେ ବଇଁଶୀର ସ୍ୱର ରାଧାଙ୍କ କାନରେ ବାଜିବା ମାତ୍ରେ ରାଧା ଆଖି ବନ୍ଦ କରିଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଶରୀର ତ୍ୟାଗ କରିଥିଲେ। ରାଧାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା ଶୂନ୍ୟ ଆକାଶରେ। ରାଧାଙ୍କୁ କୋଳରେ ଧରି ରାଧେ କହି କାନ୍ଦି ପକାଇଥିଲେ ଶ୍ରୀକୃଷ୍ଣ। ଆଖିରୁ ତାଙ୍କର ଧାର ଧାର ଅଶ୍ରୁ ବହି ଯାଉଥିଲା। ସେବେଠାରୁ କୃଷ୍ଣ ବଇଁଶୀ କେବେ ଆଉ ବଜାଉନଥିଲେ। ଏହିପରି ଥିଲା ରାଧାକୃଷ୍ଣଙ୍କ ସମ୍ପର୍କ।